गोटे छोट गाँरे रमेश तांको माँ ओ बापा सहित रहुथिले। रमेश गरीब घरर पुओ थिला, किंतु तार मन बहुत भल थिला। बापा दिनकु दिन मजदूरी करुथिले, माँ घर काम करुथिले। घरे अधिक टंका नथिला, किंतु सेमाने खुसीरे रहुथिले। दिने स्कूलरे शिक्षक कहिले, आसंता काली समस्ते निज माँ पाई गोटे उपहार आनिब। समस्त पिला खुशी हेले, किंतु रमेश चिंतारे पड़ीगला। से जानुथिला घरे टंका नाही। रातिरे से देखिला तार माँ थकी जाई सुई पड़ीछंती। तांको हातरे छाल पड़ीथिला। रमेश भाबिला, ମୁଁ ଟଙ୍କାର ଉପହାର ନ ଦେଇ ପାରିଲେ ମଧ୍ୟ ମୋ ପ୍ରେମ ଦେଇପାରିବି। ପରଦିନ ସକାଳେ ସେ ଜଳ ଆଣିଲା, ଘର ସଫା କଲା, ମାଙ୍କ ପାଇଁ ଚା ବନାଇଲା। ମା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆଜି କ'ଣ ହେଲା? ରମେଶ ହସି କହିଲା, ମା, ଏହା ମୋ ଉପହାର। ସ୍କୁଲରେ ସମସ୍ତେ ଖେଳନା, ଫୁଲ, ଚକୋଲେଟ୍ ନେଇ ଆସିଥିଲେ। ଶିକ୍ଷକ ରମେଶକୁ ପଚାରିଲେ, ତୁମେ କ'ଣ ଆଣିଛ? ରମେଶ ଲଜ୍ଜାରେ କହିଲା, ମୁଁ ମୋ ମାଙ୍କୁ ସକାଳରୁ ସହଜ କରିଛି। ସେଇଟା ମୋ ଉପହାର। ଶିକ୍ଷକ ଖୁସି ହେଇ କହିଲେ, ଏହା ସବୁଠୁ ବଡ଼ ଉପହାର। ସେଦିନ ସମସ୍ତ ପିଲା ଶିଖିଲେ ଯେ ଟଙ୍କାରୁ ବଡ଼ ପ୍ରେମ ଓ ସେବା ହୁଏ। ରାତିରେ ମା ରମେଶକୁ ଆଲିଙ୍ଗନ କରି କହିଲେ, ତୁମେ ମୋ ଗର୍ବ। ରମେଶ ହସିଲା। ତାର ଛୋଟ ହୃଦୟରେ ବଡ଼ ଖୁସି ଥିଲା। ତୁମେ ମୋ ଗର୍ବ, ସଦ୍ୟ ପ୍ରେମ ଓ ସେବା ହେଉଛି ସବୁଠୁ ମୂଲ୍ୟବାନ ଉପହାର।